ଦିବ୍ୟ ଭବ୍ୟ ଓ ବିଶାଳ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। କେବଳ ଟିକିଏ ଝଲକ ପାଇବା ପାଇଁ ଆତୁର ଶ୍ରଦ୍ଧାଳୁ ଅତୁଟ ବିଶ୍ୱାସ ଓ ଭକ୍ତିର ଇଏ ବିରଳ ଦୃଶ୍ୟ। କଟକ ଜିଲ୍ଲା ସାଲେପୁରର ପ୍ରସିଦ୍ଧ ଲକ୍ଷ୍ମୀ ନୃସିଂହନାଥ ଦୋଳ ଉତ୍ସବରେ ଲୋକାରଣ୍ୟ ପୁରା ଅଞ୍ଚଳ, ହଜାର ହଜାର ଭକ୍ତଙ୍କ ଗହଣରେ ଗାଁ ଦାଣ୍ଡ ଭ୍ରମଣରେ ଯିବାର ହେଉଛି ଏ ଦୃଶ୍ୟ। ମୃଦଙ୍ଗ ଝାଞ୍ଚ ଶଙ୍ଖ ଧ୍ୱନିରେ ପୁରା ଅଞ୍ଚଳ ପ୍ରକମ୍ପିତ। ମହାତ୍ମା ହେଉଛି ଯେଉଁମାନେ ମନ୍ଦିରକୁ ଯାଇକରି ଭୋଗ କରିପାରୁନାହାନ୍ତି ବର୍ଷରେ ଥରେ, ଯେମିତି ପ୍ରଭୁ ଜଗନ୍ନାଥ ରଥଯାତ୍ରା ଘୋଷଯାତ୍ରାରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ସେହିଭଳି ପ୍ରଭୁ ନିଜେ ଗ୍ରାମ ଗ୍ରାମ ବୁଲିକିରି ଆଉ ଭକ୍ତମାନଙ୍କ ପାଖରୁ ତାଙ୍କ ପିଣ୍ଡିରେ ଭୋଗ ଖାଆନ୍ତି। ଏବଂ ସେଇ ଏଇଟା ଗୋଟେ ପରମ୍ପରାରେ ଆବାହନ କାଳ ଆସିଅଛି, ଆଉ ଆମେ ପିଲାବେଳୁ ଦେଖି ଆସୁଛୁ, ଆଉ ଏବେ ବି ଆମର ପୂର୍ବ ପିଢ଼ିମାନେ କହୁଛନ୍ତି ଯେ କେବେଠାରୁ ଆରମ୍ଭ ହେଇଛି, ଯେବେଠାରୁ ମନ୍ଦିର ପ୍ରତିଷ୍ଠା ହେଇଛି ସେବେଠାରୁ ଏ ଯାତ୍ରା ଆରମ୍ଭ ହେଇଛି। ତେଣୁ ଏ ଯାତ୍ରା କେଉଁ କାଳରୁ ଆରମ୍ଭ ହେଲାଣି ସେ ସଠିକ୍ ଭାବରେ କେହି କହିପାରିବେନି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଫଗୁକଳର ଏଭଳି ଦୃଶ୍ୟ ଯିଏ ଦେଖୁଛି ସିଏ ଧନ୍ୟ ହୋଇଯାଉଛି। ସାଲେପୁରର ଏହି ପ୍ରସିଦ୍ଧ ମେଳଣ କେବେଠାରୁ ଆରମ୍ଭ ତାହା ସଠିକ୍ ଭାବେ କେହି କହିପାରିବେନି। ଅନୁମାନ କରାଯାଏ ମହାରାଜ ପୁରୁଷୋତ୍ତମ ଦେବ ମନ୍ଦିର ପ୍ରତିଷ୍ଠା କରିଥିଲେ, ସେବେଠାରୁ ମେଳଣ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ମେଳଣର ବିଶେଷତ୍ୱ ହେଲା ଯେଉଁମାନେ ପ୍ରଭୁ ନୃସିଂହନାଥଙ୍କୁ ମନ୍ଦିରରେ ଦର୍ଶନ କରିପାରୁନାହାନ୍ତି ସେମାନେ ଦର୍ଶନ କରିବା ସହ ପିଣ୍ଡିରେ ତାଙ୍କଠାରୁ ପ୍ରଭୁ ଭୋଗ ଖାଆନ୍ତି। ଗୋଟେ ଆନନ୍ଦମୟ କଥା, ଏଭଳି ଯାତ୍ରା ଗୋଟିଏ ଠାକୁରଙ୍କୁ ନେଇକି କେବେ ଏ ଅଞ୍ଚଳ ଭିତରେ ଦେଖାଯାଏ ନାହିଁ। ମହାପ୍ରଭୁ ନୃସିଂହ ଠାକୁରଙ୍କର ଇଏ ସବୁଠାରୁ ଭୋଗ ଖାଇବାର ଆଜି ଶେଷ ଦିନରେ ଇଏ ଗୋଟେ ଯାତ୍ରାରେ ପରିଣତ ହେଇଯାଉଛି। ତାଙ୍କର ଅନ୍ୟତମ ଯାତ୍ରା ଅଛି, କିନ୍ତୁ ସେ ଏ ଯାତ୍ରା ଭଳିଆ ରୋଡ଼ ଯାତ୍ରା ଯେଉଁ ହେଉଛି ଏମିତି କୌଣସି ଅଞ୍ଚଳରେ ଦେଖିବାକୁ ମିଳେ ନାହିଁ। ମା ଆମ ପ୍ରଭୁଙ୍କ ପାଇଁ ସବୁ ସ୍ତରରେ ଖେଳ ମେଳା ଲାଗିଛି, ଯାହା ହେଲେ ଠାକୁର ଆମ ପାଇଁ ମା ସେ ସିନା ସବୁବେଳେ ଆମେ ତାଙ୍କ ପାଇଁ ଡାକୁଛୁ, ଆସିଛୁ ତାଙ୍କ ପାଇଁ ମହିମା ତାଙ୍କର ଯାହା ଅଛି। ଆଉ ସଂସ୍କୃତି ଓ ପରମ୍ପରା ଭାତୃଭାବର ପର୍ବ ଲକ୍ଷ୍ମୀ ନୃସିଂହନାଥଙ୍କ ଦୋଳ ମେଳଣ ଚଳିତ ବର୍ଷ ଏହା ପ୍ରବଳ ଜନସମାଗମ ସତ୍ତ୍ୱେ ବେଶ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। କଟକ ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।